सुस्वागत पिलाने पुष्पपुर वर्षावरण भाग 3 भिडियो को आपण मानक हार्दिक स्वागत। आम आशा करूँ पुष्पपुर वर्षावरण भाग 1 एवं भाग 2 आपण मैंने देखी सारी। जो देखी ना यही वीडियो डिस्क्रिप्शन बॉक्स में दिया लिंक को नहीं आपण मैंने सहजरे देखिपारे। ताले डेरी न करी आरंभ करवा देखिबा पुष्पपुर वर्षावरण भाग 3 रही भिडियोटी। ता पूर्व आपण मानक आम गोटे छोटी अनुरोध ये भिडियोटी आपको भल लगे निश्चित भाव लाइक करेंगे और नुह ही आम चैनल को देखुले आम चैनल को एवं ही सब्सक्राइब करने। नीलाचल पथरे जाऊँ जाऊँ साक्षी गोपाल धवलित सदन ठारे क्षण काल स्तंभित हो रहीजु। यही ठारे घन अल्प दिन तले श्मश्रुल अश्रुल खर्ब क्षमा मनुष्यटे बकुल बनरे कुटीर रची उन्नत उत्कल स्वप्न देखिथिला। पिला माने प्राबंधिक एठी से ही महामहिमंक धवलित सदन ठारे तो क्षण काल किछि समय पाई स्तंभित हो रहीजु। से थिला उत्कलर महानिशारे ध्रुवज्योति। ध्रुवज्योति आम जानिचे ध्रुव तारा अंधकार राति भी आमको रास्ता देखाए दिग देखाए। ठीक से उत्कलर महानिशारे उत्कलर गभीर अंधकार भितरे ए उत्कलर अंधकार रात्रि भी से आम पाइला ध्रुवतारा सदृश। से आमको देखाउथिला एक उन्नति जीवन पथ उत्कल को सुसंगठित करी गढ़िबार पथ से आमको दिग आमको से देखाउथिला। अथच से थिला जननीर कारुण्यर विग्रह। उत्कलर महानिशारे से थिला ध्रुवज्योति। गभीर अंधकार भितर से थिला ध्रुवतारा सदृश आउ से थिला जननीर कारुण्यर चित्र। से थिला जननीर कारुण्यर विग्रह अर्थात ए जननीर दुख और जंत्रणा को से बेस हृदयंगम करि पारिथिला। ए जननीर दुख को से बेस बुझी पारिथिला। समग्र उत्कलर दुख और दुर्दिन को दूर करबा पई से नैथिला चरम प्रतिश्रुति। हेले मेघ दधिची परी अस्थि देई अकाଳରେ झाउली पड़िला। दधिची आम जानिचे पुराणर कथा अनुसार महर्षि दधिची इंद्रदेव को तांकर अस्थि प्रदान करथिले। माने कहीं ना से अस्थि अस्त्र निर्माण करी असुर मान निधन कर प्रस्ताव रही। तेणु असुर मान कबलू धरा को मुक्ति देवा निमंते दधिची हसी हसी निजर अस्थि प्रदान करथिले। आउ सेई महर्षि दधिची परी यही महामानव यही महामनीषी हसी हसी निजर जीवन विसर्जन करथिले। समग्र उत्कलर दुख और दुर्दिनर दिन हटाई देवाई कार्य करू करू से अकाଳରେ झाउली पड़े। तार चिताभस्मर उष्मता जाई नाही
ତାର ମହାନ ଆଦର୍ଶ କ'ଣ ଚାଲିଗଲା? ଏଠି ପ୍ରାବନ୍ଧିକ ପ୍ରଶ୍ନ କରୁଛନ୍ତି, ତାର ଚିତା ଭସ୍ମରୁ ମାନେ ତାର ଚିତା ଅନଳରୁ, ତାର ଚିତା ଜୁଇରୁ ଉଷ୍ମତା ଲିଭି ନାହିଁ, ତାର ମହାନ ଆଦର୍ଶ ଏ ଦେଶରୁ ଚାଲିଗଲା, ତାର ମହାନ ଆଦର୍ଶ ଆଜିର ସମାଜରୁ ଚାଲିଗଲା। ଏଠି କହିବାର ଉଦ୍ଦେଶ୍ୟ ହେଲା ଚିତା ଭସ୍ମର ଉଷ୍ମତା ଲିଭି ନାହିଁ, କହିବାର ଅର୍ଥ ହେଲା ଏତେ କମ୍ ସମୟ ଭିତରେ ତାଙ୍କ ଚାଲିଯିବାର ଏତେ କମ୍ ସମୟ ଭିତରେ ଆଜିର ଏ ଓଡ଼ିଶା, ଏ ଉତ୍କଳ, ଆଜିର ଏ ସମାଜ ତାଙ୍କୁ ଭୁଲିଗଲା କେମିତି, ତାଙ୍କର ଆଦର୍ଶକୁ ଭୁଲିଗଲା। ଏଥିରେ ମୋତେ ସେ ଗଭୀର ଦୁଃଖ ବା କ୍ଷୋଭ ପ୍ରକାଶ କରୁଛନ୍ତି। ପୁନଶ୍ଚ ସେ କହୁଛନ୍ତି, ମହର୍ଷି ପ୍ରତିପାଳିତ ଏହି ମଞ୍ଜୁ ଛୁରିଆନା କୁଞ୍ଜ ଓ ବକୁଳ ବନ ଆଜି ସୁଦ୍ଧା ତାର ଆଦର୍ଶ ରଖିଛନ୍ତି। ଏମାନେ ସମସ୍ତଙ୍କୁ ନିର୍ବିଶେଷରେ ଶ୍ୟାମ ଛାୟା ଦେଇଥାନ୍ତି। ଏଠି କହୁଛନ୍ତି ପ୍ରାବନ୍ଧିକ ଯେ ମହର୍ଷି, ସେ ମହାନ ଋଷି ଗୋପବନ୍ଧୁ, ଏଠି କାହାକୁ କୁହାଯାଇଛି? ଏସବୁ ଗୋପବନ୍ଧୁଙ୍କୁ, ଗୋପବନ୍ଧୁଙ୍କ ପ୍ରତିପାଳିତ, ତାଙ୍କ ଦ୍ୱାରା ପ୍ରତିପାଳିତ ଏ ମଞ୍ଜୁ ଛୁରିଆନା କୁଞ୍ଜ, ମଞ୍ଜୁ ଆଉ ଛୁରିଆନାର ବୃକ୍ଷର କୁଞ୍ଜ ବା କାନନ ଓ ବକୁଳ ବନ, ବଉଳ କାନନ ବା ବନ ଆଜି ସୁଦ୍ଧା ତାର ଆଦର୍ଶ ରଖିଛନ୍ତି। ଏମାନେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ପ୍ରାଣୀ ଜଗତ, ମଣିଷ ଏପରି ଇତର ପ୍ରାଣୀଙ୍କୁ ବି ସେମାନେ ତାଙ୍କର ଶ୍ୟାମ ଛାୟା ବା ସବୁଜିମା ଭରା ଛାୟା ପ୍ରଦାନ କରିଥାନ୍ତି। ବାଷ୍ପାକୁଳ ହୋଇ ଏମାନଙ୍କ ମସ୍ତକ ଚୁମ୍ବନ କରି ଏମାନଙ୍କୁ ଶ୍ୟାମଳ ଓ ଉଜ୍ଜ୍ୱଳ କରିଯିବ। ତେଣୁ ମେଘକୁ ପ୍ରାବନ୍ଧିକ ଅନୁରୋଧ କରୁଛନ୍ତି, ଟିକେ ବାଷ୍ପାକୁଳ ହୋଇଯିବୁ, ଟିକେ ଦରଦ ଭାବ ଦେଖାଇବୁ, ଟିକେ ସମବେଦନା ଜ୍ଞାପନ କରିବୁ ଓ ଏମାନଙ୍କ ମସ୍ତକ ଚୁମ୍ବନ କରି ଏମାନଙ୍କୁ ଶ୍ୟାମଳ ଓ ଉଜ୍ଜ୍ୱଳ କରିଯିବୁ, ସବୁଜିମାରେ ଏମାନଙ୍କୁ ଭରିଦେବୁ ଓ ତାପରେ ଗୋପାଳଙ୍କ ପ୍ରତି ପ୍ରଣତ ହୋଇ ପୁଣି ନୀଳାଚଳ ପଥ ଧରିବୁ। ମାନେ ସେହି ମହାମହିଷୀ, ସେ ମହାମାନବ ଗୋପବନ୍ଧୁଙ୍କ ପ୍ରତି ଟିକେ ପ୍ରଣତି ଜଣାଇବୁ ଏବଂ ପୁନଶ୍ଚ ନୀଳାଚଳ ଅଭିମୁଖେ ଯାତ୍ରା କରିବୁ। ବାରେ ବାହ ପ୍ରଭଞ୍ଜନ ବଳରେ ଏହିଠାରୁ ତୁ ତୋର ବିଜୟ ରଥକୁ ତୋରା ଅତିରେ ବାହି ନେବୁ। ପୁଗ ଓ ପୁନ୍ନାଗ ମଧ୍ୟରେ ସଂଘର୍ଷ ଲଗାଇ ତାଳ ତରୁର ଦୀର୍ଘୀଭୂତ ମସ୍ତକକୁ ସଜ୍ଜରେ ସଞ୍ଚାଳନ କରି ତମାଳ ପତ୍ରରେ ନବନୀଳିମା ବୋଲି ଦେଇ ଅସରନ୍ତି ନାରିକାଳ ବନରେ ସଞ୍ଚରଣ କରି ଓ କେତକ ରେଣୁରେ ସୁରଭିତ ହୋଇ ସେ ନୀଳାଚଳ ପଥରେ ଯାଉଁ ଯାଉଁ ନୀଳାଚଳ ନାଥଙ୍କ ଧବଳିତ ସଦନ ଦକ୍ଷିଣା ସମ୍ମୁଖ କରିକା ପରି ବହୁ ଦୂରରୁ ତୋର ନେତ୍ର ପଥରେ ଭାସି ଉଠିବ। ବାରିବାହ, ଏଠି ବାରିବାହ ମାନେ ମେଘ। ପ୍ରବନ୍ଧିକ କହୁଛନ୍ତି ପ୍ରଭଞ୍ଜନ ବଳରେ ମାନେ ପବନ ବଳରେ ଏଇଠାରୁ ତୋର ବିଜୟ ରଥକୁ ତୋରା ଗତିରେ ବାହି ନେବୁ। ଅର୍ଥାତ୍ ତୋର ବିଜୟ ରଥକୁ ତୋରା ଗତିରେ ବାହି ନେବୁ ମାନେ ତୋରା ମାନେ ଟିକେ ତୁରନ୍ତ ଯିବୁ, ମାନେ ଶୀଘ୍ର ଯିବୁ, ତୋର ଗତି ଟିକେ ବୃଦ୍ଧି କରିବୁ। ତୁ ତୋରା ଗତିରେ ଯାଇ ପୁଗ ଓ ପୁନ୍ନାଗ ମଧ୍ୟରେ ସଂଘର୍ଷ ଲଗାଇ, ପୁଗ ମାନେ ଗୁଆ ଗଛ, ପୁନ୍ନାଗ ମାନେ ପୋଳାଙ୍ଗ ଗଛ, ଏ ଉଭୟ ବୃକ୍ଷ ମଧ୍ୟରେ ଟିକେ ସଂଘର୍ଷ ଲଗାଇଦେବୁ, ଟିକେ ଉଭୟଙ୍କୁ ଘଷାଘଷି କରିଦେବୁ। ତାଳତରୁର ଦୀର୍ଘୀଭୂତ ମସ୍ତକକୁ ସଜ୍ଜରେ ସଞ୍ଚାଳନ କରି, ତାଳତରୁର ଦୀର୍ଘ ତାଳ ବୃକ୍ଷର ଯେଉଁ ମସ୍ତକ ତାକୁ ଟିକେ ସଜ୍ଜରେ ସଞ୍ଚାଳନ କରିବୁ, ଟିକେ ଜୋରରେ ହଲାଇଦେବୁ ଏବଂ ତମାଳ ପତ୍ରରେ ନବନୀଳିମା ଭରି ଦେଇ, ନବନୀଳିମା ବୁଳି ଦେଇ, ତମାଳ ପତ୍ରରେ ନବନୀଳିମା ମାନେ ନୂଆ ନୀଳିମା ବା ଏକ ଉନ୍ନତ ସବୁଜିମା ଭରିଦେବୁ ଏବଂ ଅସରନ୍ତି ନାରିକେଳ ବନରେ ସଞ୍ଚରଣ କରି, ନାରିକେଳ ମାନେ ନଡ଼ିଆ, ଅସରନ୍ତି ମାନେ ନ ସରନ୍ତି, ଅସରନ୍ତି ମାନେ ଅସଂଖ୍ୟ ନାରିକେଳ ବୃକ୍ଷରେ ସହଭାବ ହେଉଥିବା ବଣକୁ ଟିକେ ସଞ୍ଚରଣ କରି, ତା ମଧ୍ୟରେ ସଞ୍ଚରଣ କରି ମାନେ ତା ଉପରେ ପ୍ରବାହିତ ହୋଇ କେତକ ରେଣୁରେ ସୁରଭିତ ହୋଇ, କେତକ ରେଣୁ, କେତକ ମାନେ ଗୋଟେ ସୁଗନ୍ଧିତ ପୁଷ୍ପ ଯାହାକି ପ୍ରାୟ ବର୍ଷା ଦିନେ ଫୁଟେ, ସେହି କେତକ ରେଣୁରେ ଟିକେ ସୁରଭିତ ହୋଇଯିବୁ ଏବଂ ନୀଳାଚଳ ପଥରେ ଯାଉଁ ଯାଉଁ ନୀଳାଚଳ ଧାମଙ୍କ, ନୀଳାଚଳ ନାଥଙ୍କ, ନୀଳାଚଳ ନାଥ ମାନେ ଏଇଠି ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଧବଳିତ ସଦନ ମାନେ ଧଳା ରଙ୍ଗରେ ସୁଶୋଭିତ ସଦନ ବା ମନ୍ଦିର ତୋର ନେତ୍ରପଥରେ ଭାସି ଉଠିବ। ବହୁ ଦୂରରୁ ତୋ ନେତ୍ରପଥରେ ଭାସି ଉଠିବ ମାନେ ବହୁ ଦୂରରୁ ତୋତେ ଦୃଶ୍ୟମାନ ହେବ, ତୋତେ ପ୍ରତୀୟମାନ ହେବ। ପ୍ରାବନ୍ଧିକ କହୁଛନ୍ତି ଏହି ସେହି ନୀଳାଚଳ ଉତ୍କଳ କମଳର କେଶର। ଉତ୍କଳ କମଳ ମାନେ ଉତ୍କଳ ଭୂମି, ଏ ଉତ୍କଳ ଭୂଖଣ୍ଡ ଯଦି ଗୋଟେ ପଦ୍ମ ଫୁଲ ହୁଏ, ଗୋଟେ ପଦ୍ମ ହୁଏ,
ତାହେଲେ କେଶର କୋଉଟା? ନୀଳାଚଳ। ସେଇ ପୁଣ୍ୟ ନୀଳାଚଳ ଏ ଉତ୍କଳ ଭୂଖଣ୍ଡର କେଶର ସଦୃଶ। ଆଉ ଏଥିପାଇଁ ନିଜେ ଲୀଳାମୟ ଏହାକୁ ବାସସ୍ଥଳୀ ରୂପେ ବାଛିଛନ୍ତି। ଉତ୍କଳ କେଶର ଏହି ନୀଳାଚଳ ଭୂମିକୁ ଲୀଳାମୟ ପ୍ରଭୁ ଶ୍ରୀ ଜଗନ୍ନାଥ ନିଜେ ନିଜ ବାସସ୍ଥଳୀ ରୂପେ ବାଛିଛନ୍ତି। ତୁ ଯେବେ ଇତିହାସର ପ୍ରତିଲମ୍ବରେ ଗତି କରିଯିବୁ, ମାନେ ତୁ ଯଦି ଟିକେ ଇତିହାସ ପୃଷ୍ଠାକୁ ଦେଖିବୁ, ଇତିହାସ ପୃଷ୍ଠାକୁ ତୁ ଟିକେ ବିଶ୍ଳେଷଣ କରିବୁ, ତେବେ ଜାଣିଯିବୁ ଯେ ଏହି ଜଗନ୍ନାଥ ହିଁ ଉତ୍କଳର ଇତିହାସ। ଶାନ୍ତି, ମୁକ୍ତି, ମୈତ୍ରୀ, ଭକ୍ତି ଓ ଭୀତି ସବୁ ଏକାଧାରେ ଏହିଠାରେ ହିଁ ଶତ ଶତାବ୍ଦୀ ଧରି ପୁଞ୍ଜୀଭୂତ ହୋଇ ଆସିଛି। ପ୍ରବନ୍ଧିକ ମେଘକୁ କହୁଛନ୍ତି, ରେ ମେଘ, ଶାନ୍ତି, ମୁକ୍ତି, ମୈତ୍ରୀ, ଭକ୍ତି ସବୁ ଏହି ନୀଳାଚଳ କ୍ଷେତ୍ରରେ ଏକତ୍ରିତ ହୋଇ ରହିଆସିଛି। କିନ୍ତୁ ଦୁଃଖର ସହ ସେ କହୁଛନ୍ତି, ନୀଳାଚଳ ନାଥ ଆଜିକାଲି ଶାନ୍ତି ଓ ମୈତ୍ରୀ ସବୁକୁ ବାଣ୍ଟି ଦେଇ ନିଜେ କାଙ୍ଗାଳ ହୋଇ ବସିଛନ୍ତି। ଆଉ ଟିକିଏ ଆଗକୁ ଯାଇ ସେ କହୁଛନ୍ତି, ଅବସର ପ୍ରାପ୍ତ କର୍ମଚାରୀ ବୃଦ୍ଧ କାଳ ଭୋଗ କଲା ପରି ସେ ଆଜିକାଲି ଖାଲି 60 ପଉଟି ପାଇଲେ ତୃପ୍ତ ହୁଅନ୍ତି। ଅବସର ପ୍ରାପ୍ତ କର୍ମଚାରୀ ମାନେ ଜଣେ କର୍ମଚାରୀ ଯେ କର୍ମମୟ ଜୀବନରୁ ଅବସର ଗ୍ରହଣ କରିସାରିଛନ୍ତି, ସିଏ ଯେମିତି ନିଜ ପୁଅ ଏବଂ ବୋହୂଙ୍କ ଠାରୁ ଖାଇବାକୁ କିଛି ପାଇଲେ ହିଁ ପରିତୃପ୍ତ ହୁଅନ୍ତି, ସେହିପରି ନୀଳାଚଳ ନାଥ ତାଙ୍କ 60 ପଉଟି ଭୋଗ ପାଇଲେ ହିଁ ସେ ପରିତୃପ୍ତ ହୁଅନ୍ତି। କିନ୍ତୁ କାହାରିଠାରୁ କୌଣସି ଆପତ୍ତି ଅଭିଯୋଗ ସେ ଆଉ ଶୁଣିବା ଅବସ୍ଥାରେ ନାହାନ୍ତି। ସିନ୍ଧୁ କୋଳାହଳରେ କାହାରି କାତର ଡାକ ତାଙ୍କ କାନରେ ଆଜି ଆଉ ପଡ଼େ ନାହିଁ। ସିନ୍ଧୁର ଏ ଗର୍ଜନରେ, ଏ କୋଳାହଳରେ କାହାରି କାତର ଡାକ ଆଜି ଆଉ ପ୍ରଭୁଙ୍କ କାନରେ ପଡ଼େ ନାହିଁ ବା ବାଜେ ନାହିଁ। ସବୁ ଦେଖି ନ ଦେଖିଲା ପରି, ସବୁ ଶୁଣି ନ ଶୁଣିଲା ପରି, ସବୁ ବୁଝି ଅବୁଝା ପରି ସେ କେବଳ ଚୁପଚାପ ହୋଇ ବସିଥାନ୍ତି ଏବଂ 60 ପଉଟି ଭୋଗ ପାଇଲେ ହିଁ ସେଇଠି ହିଁ ତାଙ୍କର ପରିତୃପ୍ତି ସେ ଲାଭ କରନ୍ତି। ବଳାହକ ମାନେ ମେଘ, ତୁ ପ୍ରଭଞ୍ଜନ ବଳରେ ତାଙ୍କ ପତିତପନ ବାନାକୁ ସିନ୍ଧୁ ଗର୍ଭରେ ନିକ୍ଷେପ କରିବୁ ଓ ନୀଳଚକ୍ରକୁ, ପ୍ରବନ୍ଧିକ କହୁଛନ୍ତି ମେଘକୁ, ପ୍ରଭଞ୍ଜନ ବଳରେ ମାନେ ପବନର ସହାରାରେ ତୁ ପତିତପନ ବାନାକୁ ସିନ୍ଧୁ ଗର୍ଭରେ ନିକ୍ଷେପ କରିବୁ, ମାନେ ସିନ୍ଧୁ ଗର୍ଭକୁ ଫୋପାଡ଼ି ଦେବୁ ଓ ନୀଳଚକ୍ରକୁ ଚକ୍ରାକାରରେ ଘୁରାଇ ଦେବୁ। ତ ପ୍ରବନ୍ଧିକ କହୁଛନ୍ତି, ପ୍ରଭଞ୍ଜନର ସାହାରା ନେଇ ତୁ ପତିତପନ ବାନାକୁ ସିନ୍ଧୁକୁ ଫୋପାଡ଼ି ଦେବୁ ଏବଂ ନୀଳଚକ୍ରକୁ ଚକ୍ରାକାରରେ ଟିକେ ଘୁରାଇ ଦେବୁ। ତାପରେ ଅମ୍ବୁପତି ପାଖକୁ ଯାଇ ଥରେ ତୋର ବିଭୂତି ଦେଖାଇ ଦେବୁ। ଏଠି ବିଭୂତି ମାନେ ପରାକ୍ରମ, ଅମ୍ବୁପତି ମାନେ ସାଗର ବା ସମୁଦ୍ର ବା ସିନ୍ଧୁ, ତା ପାଖକୁ ଯାଇ ତୋର ପରାକ୍ରମ ଦେଖାଇ ଦେବୁ। ତାପରେ ତାକୁ ସୂଚିତ କରୁଛନ୍ତି ଯେ ଏହି ଅମ୍ବୁପତି ମହାକୃପଣ, ମାନେ ଏହି ଅମ୍ବୁପତି ମାନେ ସମୁଦ୍ର ବା ସିନ୍ଧୁ, ଏ ମହାକୃପଣ ବା ମହାଲୋଭୀ। କାହିଁକି ନା ସୃଷ୍ଟି ଜଲିଗଲେ ସୁଦ୍ଧା କୃପଣ କୋଟିପତି ପରି ବିନା କର ପୀଡ଼ନରେ ବିନ୍ଦୁ ମାତ୍ର ଦାନ କରେ ନାହିଁ। ଯେମିତି ଜଣେ କୋଟିପତି ବିନା କର ପୀଡ଼ନରେ, ମାନେ ବିନା କରରେ, ମାନେ ବିନା ସୁଧରେ ବା ବିନା କଳନ୍ତରରେ କାହାକୁ ପଇସା ସୁଦ୍ଧା ଦାନ କରେ ନାହିଁ, ସେମିତି ସୃଷ୍ଟି ଜଲିଗଲେ ସୁଦ୍ଧା ଏହି ସମୁଦ୍ର ବା ସିନ୍ଧୁ କାହାକୁ କାଣିଚାଏ ବିନ୍ଦୁଏ ସୁଦ୍ଧା ଜଳ ଦାନ କରେ ନାହିଁ। ଲୋଳ ଓ ଚଞ୍ଚଳ ତରଙ୍ଗାବଳୀ ସହିତ ବେଳାଭୂମିରେ ବାଳକ ପରି ଅବିରତ ଖେଳୁଥାଏ। ତାର ସେ ଚଳଚଞ୍ଚଳ ତରଙ୍ଗକୁ ନେଇ ଅବିରତ ସେ ବେଳାଭୂମିରେ ଖେଳିବାରେ ବ୍ୟସ୍ତ ଥାଏ। କାହାର ସମ ନା ପିଲାଙ୍କ ସମ ସେ ଅବିରତ ଖେଳିବାରେ ବ୍ୟସ୍ତ ଥାଏ। ଅମ୍ବୁପତିର ଅନୁକୃତିରେ, ଅମ୍ବୁପତି ମାନେ ସିନ୍ଧୁର ଅନୁକୃତିରେ, ମାନେ ତାକୁ ଅନୁସରଣ କରି ତୋର ବିଶାଳ ଶରୀରକୁ ବିସ୍ତୀର୍ଣ୍ଣ କରି ଗୁରୁ ଗର୍ଜନରେ ସିନ୍ଧୁ ଘୋଷକୁ ବୁଡ଼ାଇ ଦେବୁ। ସେହି ସିନ୍ଧୁପତିକୁ, ସେହି ଅମ୍ବୁପତି ସିନ୍ଧୁକୁ ଅନୁସରଣ କରି ତୁ କ'ଣ କରିବୁ? ତୋର ବିଶାଳ ଶରୀରକୁ ଆହୁରି ବିସ୍ତୀର୍ଣ୍ଣ କରିଦେବୁ। ଆଉ ତୋର ଗୁରୁ ଗର୍ଜନରେ ସିନ୍ଧୁ ଘୋଷକୁ ବୁଡ଼ାଇ ଦେବୁ। ସିନ୍ଧୁର ଯେଉଁ ଗର୍ଜନ,
ତାକୁ ବି ବୁଡ଼ାଇ ଦେବୁ, ତୁ ତୋର ଗର୍ଜନ ଦ୍ୱାରା ତାକୁ ବି କମ୍ କରିଦେବୁ। ତୋର ଭୀମ ରୂପ ଦେଖି ଭୀରୁ ନୀଳାଚଳ ଲଳନା ମାନେ ବାତାୟନ ପଥ ଛାଡ଼ି ପଳେଇଯିବେ ଏବଂ ତୋର ଏହି ଭାଇଙ୍କ ରୂପ ଦେଖି, ତୋର ଏହି ଭୀମ ରୂପ ଦେଖି ନୀଳାଚଳର ଲଳନା ମାନେ ବା ତରୁଣୀମାନେ, କନ୍ୟାମାନେ ଭୟରେ ବାତାୟନ ବା ଝରକା ପଥ ଛାଡ଼ି ଭିତରକୁ ଚାଲିଯିବେ। ନୀଳାଚଳ ଠାରୁ ଚିଲିକା ବକ୍ଷ ଦେଇ ତୁ ଅଚିରେ ସମଗ୍ର ଉପକୂଳ ଓ ମାଳ ଅଞ୍ଚଳ ବ୍ୟାପି ଯାଇ ଉତ୍କଳରେ ତୋର ସ୍ୱକର୍ମ ଶେଷ କରିବୁ। ତାପରେ ପ୍ରାବନ୍ଧିକ ମେଘ କହୁଛନ୍ତି, ନୀଳାଚଳ ଠାରୁ ତୁ କ'ଣ କରିବୁ? ଚିଲିକା ବକ୍ଷ ଦେଇ ମାନେ ଚିଲିକା ଶରୀର ଦେଇ, ଚିଲିକା ଉପର ଦେଇ ତୁ ପ୍ରବାହିତ ହୋଇଯିବୁ ଏବଂ ଅଚିରେ ମାନେ ଖୁବ୍ ଶୀଘ୍ର ସମଗ୍ର ଉପକୂଳ ଓ ମାଳ ଅଞ୍ଚଳ, ସମଗ୍ର ଉପକୂଳ ଓ ସମଗ୍ର ମାଳ ଅଞ୍ଚଳକୁ ତୁ ବ୍ୟାପିଯିବୁ ଏବଂ ଉତ୍କଳରେ ତୋର ସ୍ୱକର୍ମ ବା ତୋର ନିଜସ୍ୱ କର୍ମ ତୁ ଶେଷ କରିବୁ। ତାପରେ ପ୍ରାବନ୍ଧିକ ମେଘ କହୁଛନ୍ତି, ଘନ ଗଞ୍ଜାମ ଓ ଜୟପୁରବାସୀଙ୍କୁ ତୁ ଭୁଲିଯିବୁ ନାହିଁ। ଏଠି ଆଉ ଗୋଟେ ସୂଚନା ଦେଉଛନ୍ତି, ତୁ ଗଞ୍ଜାମ ଏବଂ ଜୟପୁରବାସୀକୁ କେବେ ବି ଭୁଲିଯିବୁ ନାହିଁ। କାରଣ କ'ଣ? କାରଣ ହେଲା ଖଣ୍ଡିତ ଉତ୍କଳ ମୋହନିଦ୍ରାରେ ନିଦ୍ରିତ ଥିବା ବେଳେ ଏହିମାନେ ହିଁ ଦକ୍ଷିଣାଶା ପଥ ପ୍ରହରୀ ରୂପେ ଜାଗ୍ରତ ହୋଇ ରହିଥିଲେ। ଖଣ୍ଡିତ ଉତ୍କଳ, ଉତ୍କଳ ଯେତେବେଳେ ଖଣ୍ଡ ବିଖଣ୍ଡିତ ହୋଇଥିଲା ସେତିକି ବେଳେ ସମଗ୍ର ଉତ୍କଳ ଯେତେବେଳେ ଖଣ୍ଡ ବିଖଣ୍ଡିତ ହୋଇ ମୋହନିଦ୍ରାରେ ନିଦ୍ରିତ ଥିଲା, ମାନେ ସୁପ୍ତ ଅବସ୍ଥାରେ ଥିଲା, ସେତେବେଳେ ଦକ୍ଷିଣାଶା ପଥ ପ୍ରହରୀ ରୂପେ, ଦକ୍ଷିଣାଶା ମାନେ ଦକ୍ଷିଣ ଦିଗର ପଥ ପ୍ରହରୀ ରୂପେ ଏଇମାନେ ହିଁ ଜାଗ୍ରତ ହୋଇଥିଲେ। ତେଣୁ ଏମାନଙ୍କୁ ତୁ କେବେ ବି ଭୁଲିଯିବୁ ନାହିଁ। କାହାକୁ? ନା ଗଞ୍ଜାମ ଏବଂ ଜୟପୁରବାସୀ। ଏମାନେ ଦକ୍ଷିଣ ଦିଗର ପଥର ପ୍ରହରୀ ରୂପେ ଏମାନେ ଥିଲେ ଓ ସମଗ୍ର ଉତ୍କଳ ଯେତେବେଳେ ଖଣ୍ଡ ବିଖଣ୍ଡିତ ହୋଇ ମୋହଗ୍ରସ୍ତ ହୋଇଥିଲା ନିଦ୍ରାରେ, ତେଣୁ ଏମାନଙ୍କୁ ତୁ ଭୁଲିଯିବୁ ନାହିଁ। ସିନ୍ଧୁ ପାରି ସାଧବ ସ୍ମୃତିପୂତ ଏ ଭୂମିର ଜାଗ୍ରତ ଜନତା ତୋତେ ସାଦରେ ବରଣ କରିନେବେ। ସିନ୍ଧୁ ପାରି ସାଧବ ମାନେ ସିନ୍ଧୁ ପାରି ହୋଇ ଯାଉଥିବା ସାଧବ, ଏଠି ସାଧବ ପୁଅମାନଙ୍କ କଥା କୁହାଯାଉଛି, ଯେଉଁମାନେ ବାଣିଜ୍ୟ ଉଦ୍ଦେଶ୍ୟରେ ବାହାରକୁ ଯାଉଥିଲେ। ସିନ୍ଧୁ ପାରି ହୋଇ ଯାଉଥିବା ସେ ସାଧବମାନଙ୍କ ସ୍ମୃତିରେ ପୂତ ବା ପବିତ୍ରିତ ଏ ଭୂମିର ଜନତା ବା ଏ ଭୂମିର ଲୋକେ ତୋତେ ସାଦରେ ବରଣ କରିନେବେ, ମାନେ ଅତି ଆନନ୍ଦରେ ତୋତେ ବରଣ କରିନେବେ। କୁନ୍ତଳରେ କୁରୁବକ, ନୟନରେ ଅଞ୍ଜନ ଓ କପଳରେ କଜ୍ଜଳ ଘେନି ମଧୁର ଭାଷିଣୀ ସୁହାସିନୀ ହାରମୟୀ ନାରୀମାନେ ତୋତେ ତଳଙ୍ଗୀ ଭଙ୍ଗୀରେ ସ୍ୱାଗତ ଜଣାଇବେ। କୁନ୍ତଳରେ କୁରୁବକ, କୁନ୍ତଳ ମାନେ ଏଠି କେଶରେ, କୁରୁବକ ମାନେ ଗୋଟେ ପ୍ରକାର ଫୁଲ ଯାହାର ଅନ୍ୟ ନାମ ଦାସକେରାଣ୍ଟା ଫୁଲ। ତ କୁନ୍ତଳରେ ବା କେଶରେ ଦାସକେରାଣ୍ଟା ଫୁଲ ଘେନି, ନୟନରେ ଅଞ୍ଜନ ଓ କପଳରେ କଜ୍ଜଳ ନେଇ ଏହି ମଧୁର ଭାଷିଣୀ, ମଞ୍ଜୁଳ ଭାଷିଣୀ ବା ମଧୁର ଭାଷିଣୀ, ସୁହାସିନୀ ମାନେ ହସ ହସ ମୁଖୀ, ହାରମୟୀ ମାନେ ସ୍ୱର୍ଣ୍ଣହାର ବା ବିଭିନ୍ନ ହାର ପରିଧାନ କରିଥିବା ଏହି ନାରୀମାନେ ତୋତେ ତଳଙ୍ଗୀ ଭାଷାରେ ସ୍ୱାଗତ ଜଣାଇବେ। ଅତି ଆନନ୍ଦରେ ଏମାନେ ତୋତେ ସ୍ୱାଗତ କରିବେ। ଘନ ତୁ ଏମାନଙ୍କୁ ନିରାଶ ନ କରି ତୋର ଶ୍ୟାମ ସ୍ପର୍ଶରେ ସମଗ୍ର ଅଞ୍ଚଳକୁ ଶ୍ୟାମଳ କରି ଆସିବୁ। ପ୍ରାବନ୍ଧିକ କହୁଛନ୍ତି, ରେ ମେଘ, ରେ ଘନ, ତୁ ଏମାନଙ୍କୁ କଦାପି ନିରାଶ କରିବୁନି, ଏମାନଙ୍କୁ ନିରାଶ କରିବୁନି, ବରଂ ତୋର ଶ୍ୟାମ ସ୍ପର୍ଶରେ ମାନେ ତୋର ସ୍ପର୍ଶରେ ତୁ କ'ଣ କରିବୁ? ସମଗ୍ର ଅଞ୍ଚଳକୁ ଶ୍ୟାମଳ କରିଦେଇ ଆସିବୁ, ସବୁଜିମାରେ ଭରି ଦେଇ ଆସିବୁ। ତୋର ସ୍ପର୍ଶରେ ସମଗ୍ର ଅଞ୍ଚଳରେ ତୁ ଜୀବନ ଭରି ଦେଇ ଆସିବୁ। ଏକ ଅନନ୍ୟ ଶକ୍ତି ତୁ ସମଗ୍ର ଅଞ୍ଚଳରେ ଖେଳାଇ ଦେଇ ଆସିବୁ। ତ ପିଲାମାନେ, ପୁଷ୍ପପୁରରେ ବର୍ଷାବଣ ଏ ପାଠଟି ଏଠି ପରିସମାପ୍ତି। ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ନିଶ୍ଚିତ ଭାବରେ ଲାଇକ୍ କରିବେ। ନୂଆ ହିଁ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ। ଆମେ ପୁଣି ଭେଟ ହେବା ଆମର ଆଉ ଏକ ଭିଡ଼ିଓରେ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।